ସଜେଇ ହେଉଛି ଚର୍ଚ୍ଚ, ସଞ୍ଜ ନଈ ଆସିଲେ ରଙ୍ଗୀନ ଆଲୋକରେ ଝଲସୁଛି ଟ୍ୱିନ୍ ସିଟି, କାହିଁକିନା ରାତି ପାହିଲେ ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। ସେଥିପାଇଁ ଚର୍ଚ୍ଚଠାରୁ ଆରମ୍ଭ କରି ବଜାରରେ ଜମୁଛି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିଡ଼, କିଣି ନେଉଛନ୍ତି ବିଭିନ୍ନ ଉପହାର। ଏଥର ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ସହରରେ ଥିବା ଚର୍ଚ୍ଚଗୁଡ଼ିକୁ ନୂଆ ରଙ୍ଗ କରିବା ସହ ଆଲୋକମାଳାରେ ସଜାଇବା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚରେ ନୂଆ ରୂପ ସମସ୍ତଙ୍କୁ ବେଶ ଆକର୍ଷିତ କରିବା ସହ ଆଜି ରାତି 10ଟାରୁ ପ୍ରାର୍ଥନା ଆରମ୍ଭ ହେବା ପରେ 12ଟାରେ କରାଯିବ ଦିବ୍ୟ ଯଜ୍ଞ। ସେହିପରି ୟୁନିୟନ ଚର୍ଚ୍ଚରେ ବାଲୁକା କଳାରେ ପ୍ରଦର୍ଶିତ ହେବ ଯୀଶୁ ଖ୍ରୀଷ୍ଟଙ୍କ ଜୀବନ କାହାଣୀ, ଯାହାକି ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିବ। ଅନ୍ୟପଟେ ୟୁନିଟ୍ 1 ମାର୍କେଟରେ ଭଳିକି ଭଳି ସାନ୍ତା, ଜିଙ୍ଗଲ ବେଲ୍, ଷ୍ଟାର ଲାଇଟ୍ ଓ କୋନ୍ ଟୋପିର ପସରା ମିଳିଛି। ଛୁଆମାନେ ତ ସବୁ ପ୍ଲାନ୍ କରିଛନ୍ତି ବହୁତ ଜୋରେ, ପୁଣି କୋଭିଡ଼ ଆସିଗଲାଣି, ତା ପୂର୍ବରୁ ଆଉ ଟିକେ ଯାହା ବି ଆରେଞ୍ଜମେଣ୍ଟସ୍ ସବୁ ଗେଟ୍ ଟୁଗେଦର ଅଛୁ ସମସ୍ତେ ଆମେ, ତ ରାତିରେ ଆଜି ଯାହା ହେବ ଝିଅର ଡ୍ରେସ୍ ସ୍କୁଲର ଇଏ ପାଇଁକି କହିଛନ୍ତି, ଆଉ ବାକି ସବୁ ଆରେଞ୍ଜମେଣ୍ଟସ୍ ଆଉ ଯାହା ଯାହା ହଉ, ଗଛ ଟଙ୍ଗା ଟଙ୍ଗି ଲାଇଟ୍ ଫାଇଟ୍ ସବୁ ଆଉ। 24 ମଧ୍ୟରାତ୍ରିରେ ଯୀଶୁଙ୍କର ଜନ୍ମ ହୋଇଥିଲା, ତେଣୁ ଆମର ବିଶ୍ୱାସୀମାନେ ବହୁତ ଉତ୍ସାହର ସହିତ ପ୍ରତୀକ୍ଷା କରିଛନ୍ତି, ବିଭିନ୍ନ ଭାବରେ ଆତ୍ମିକ ଭାବେ ପ୍ରସ୍ତୁତ ହେଉଛନ୍ତି। ରାତ୍ରି 10 ସମୟରେ ସଙ୍ଗୀତ ବୋଲାଯିବ, ଏଇଠି ସମସ୍ତେ ଗ୍ୟାଦରିଂ ହେବେ, ତାପରେ ଆମର ପୂଜା ବା ଉପାସନା ଆରମ୍ଭ ହେବ ରାତ୍ରି 12। କାରଣ ଗତ 2-3 ବର୍ଷ କରୋନା ଯୋଗୁଁ ଆମମାନଙ୍କର ଏହି ସେଲିବ୍ରେସନ୍ଟା ହୋଇନଥିଲା, ଆଉ ଏହି ବର୍ଷ ଯେହେତୁ ଆମମାନେ ଟିକେ ବହୁତ ଖୁସି ଅଛୁ, ଆଉ ବହୁତ ଆଡ଼ମ୍ବରରେ ପାଳନ କରିବା ପାଇଁ ବିଭିନ୍ନ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ବଡ଼ଦିନ ପାଳନ ପାଇଁ ସଜେଇ ହୋଇଛି ରାଜଧାନୀର ହୋଟେଲ। ରାଜଧାନୀବାସୀଙ୍କ ଉତ୍ସବ ପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିଛନ୍ତି ଏମ୍ପାୟାର ହୋଟେଲର ସଦସ୍ୟ। ହୋଟେଲକୁ ଅତି ସୁନ୍ଦର ଭାବେ ସାଣ୍ଟା ବେଲୁନ୍, ଚକୋଲେଟ୍ ଓ ଖେଳନାରେ ଭଳିକି ଭଳି ଆଲୋକରେ ସଜାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ପବିତ୍ର ବଡ଼ଦିନର ଖୁସିକୁ ଆଉ ଟିକିଏ ଦ୍ୱିଗୁଣିତ କରିବା ପାଇଁ ହୋଟେଲ ତରଫରୁ ସ୍ୱତନ୍ତ୍ର ଘୋଡ଼ାଗାଡ଼ି ବା ରଥ ପ୍ରସ୍ତୁତ କରାଯାଇଛି। ଏଥିରେ ସାଣ୍ଟା ସୁସଜ୍ଜିତ ରଥରେ ବସି ଗିଫ୍ଟ ହାତରେ ଧରି ନାଚି ନାଚି ସହର ପରିକ୍ରମା କରିବ, ଆଉ ଏ ରଥକୁ ଟାଣିବ ଘୋଡ଼ା। ଛୁଆଙ୍କ ପାଇଁ 25 ଡିସେମ୍ବରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଠି ଖାଇବା ସହ ଖେଳ ଆଉ ଅନେକ ପ୍ରକାର ମନୋରଞ୍ଜନର ବି ସୁବିଧା ରହିଛି। ବହୁତ ଭଲ ମାତ୍ରାରେ ଆମେ ପ୍ରସ୍ତୁତି ରହୁଛି, ଏଥିରେ ରହୁଛି ଖ୍ରୀଷ୍ଟମାସ ଯେଉଁ ଫେଷ୍ଟିଭାଲ, ଏଇଟା ହେଉଛି ଭୁବନେଶ୍ୱର ବୋଧେ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଆଉ ଏଇ ଟାଇପ୍ର ଫଙ୍କସନ୍ ମଧ୍ୟ କେହି କରୁନାହାନ୍ତି। ଏଥିପାଇଁ ବହୁତ ସାରା ପ୍ରମୋସନାଲ ଆକ୍ଟିଭିଟିଜ୍ କରୁଛୁ, ଲାଇକ୍ ଏଥିରେ ଆପଣ ଦେଖନ୍ତୁ ଯେ ଘୋଡ଼ା ଗାଡ଼ି ବର୍ତ୍ତମାନ ସ୍କୁଲ ଟୁ ଡୋର୍ ଯାଉଛି, ସ୍କୁଲ ଟୁ ସ୍କୁଲ ଯାଉଛି, ଦେନ୍ ମଲ୍ ଟୁ ମଲ୍ ଟୁ ଯାଉଛି। ଦେନ୍ ଆମେ ଏଥିପାଇଁ ରଖିଛୁ 25 ଗୋଟେ ଗ୍ରାଣ୍ଡ ଇଭେଣ୍ଟ ରଖିଛୁ, ଏଥିରେ ରହୁଛି ଆପଣଙ୍କର ସ୍ପେଶାଲି ପିଲାଙ୍କମାନଙ୍କ ପାଇଁ କିଡ୍ଙ୍କ ପାଇଁ ଗେମ୍ ଜୋନ୍ ରହୁଛି, ଫନ୍ ଜୋନ୍ ରହୁଛି, ଲକି ଡ୍ର ରହୁଛି, ବହୁତ ସାରା ଲାଇକ୍ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହୁଛି। ସର୍ବଧର୍ମର ସମନ୍ୱୟ ହେଉଛି ଭାରତ, ତେଣୁ କେବଳ ଖ୍ରୀଷ୍ଟିଆନମାନେ ନୁହେଁ, ଅନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ଏହି ପବିତ୍ର ଦିନକୁ ପାଳନ କରନ୍ତି ଓ ଖୁସି ମନାନ୍ତି। ବିଶେଷ ଭାବେ ଏହି ପର୍ବ ପିଲାମାନଙ୍କୁ ବେଶ୍ ଆନନ୍ଦ ଦେଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।